8:20 ଭିତରେ ଝିଅ ମୁଁ ମାର୍କେଟରୁ ଆସିଥିଲୁ, ପଇସା ଉଠେଇ ଜିନିଷ କିଣିଥାନ୍ତୁ, ରାତି ହେଲା ଘରକୁ ପଳେଇବୁ, କାଲି କିଣିଥାନ୍ତୁ। ଆଉ ଅଧା ତ ହେଇନୁ, ହାତରୁ ପର୍ସ ଟାଣି ନେଇଗଲା, ଦୁଇ ଜଣ ଏଇଠି ବସିଥିଲେ ଏଇ ପୋଲ ଉପରେ, ଆସିଲା ଟାଣି ନେଇକି ଟ୍ରେନ୍ଟା ଆସିଲା ଡେଇଁ ପଡ଼ିଲେ ଦୁଇ ଜଣ। ମୁଁ ଚିଲେଇଲି, ସେଠି ଆଉ ଜଣେ ବସିଥିଲେ ବି କିଛି କହିଲେନି, ସେ ଉଠିଲେ ବି ନାହିଁ, ଆଉ ସେ ଦୁଇ ଜଣ ଟ୍ରେନ୍କୁ ଚାଲିଗଲେ ଡେଇଁକି। ଆଉ ମୁଁ କ'ଣ କହିବି, ଆକ୍ଚୁଆଲି ମାଆଙ୍କର ଆଇ ଟେଷ୍ଟ କରିକି ଆମେ ବାପୁଜୀନଗର ଜଷ୍ଟ ଏଇ ଗଳି ସାଇଡ଼୍ରୁ ବାହାରୁଥିଲୁ, ତ ମୁଁ ଜଷ୍ଟ ମାଆଙ୍କର 10 ବା ଦାଗରେ ଟିକେ ଆଗରେ ଚାଲୁଥିଲି, ତ ହଠାତ୍ ପାଟି ଶୁଣିକି ମୋ ପଛକୁ ଚାହିଁଲା ବେଳକୁ ମାଆ କାନ୍ଦୁଛନ୍ତି। ମୁଁ ତାଙ୍କ ପାଖକୁ ଦୌଡ଼ିକି ଗଲି, ତ ମୁଁ କହିଲି କ'ଣ ହେଲା ନା, ମୋ ପର୍ସ ସେଠି ନେଇକି ଦୌଡ଼ିକି ପଳେଇଲେ ଟ୍ରେନ୍ ଉପରେ ଚଢ଼ିକି। କ'ଣ ହେଉଛି ମୁଁ କିଛି ବୁଝିପାରିଲିନି, ସ୍ପଟ୍ ଉପରେ କ'ଣ କରିବି, ତ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରିଲି। ଆଜି ନୂଆ ନୁହଁ, ରେଗୁଲାର ଜିନିଷ ହେଉଛି, ଆଜି ନୁହଁ, ବହୁତ ଦିନରୁ ହେଉଛି ଚେନ୍ ସ୍ନାଚିଂ, ପର୍ସ ସ୍ନାଚିଂ, ସେଥିପାଇଁ ବହୁତ ମାନେ ୟା ପାଇଁ ଆକ୍ସନ୍ ନିଆହେଇଛି, ବହୁତ ଚେଷ୍ଟା କରାହେଇଛି, ଏରିଆ ପିଲା ଯାଇକି ରିପୋର୍ଟ ଦେଇଛନ୍ତି, ସେଥିପାଇଁ ଜଣଙ୍କୁ ଆପଏଣ୍ଟ ବି କରାହେଇଥିଲା, ଜଣେ ଆସିକି ୟୁନିଫର୍ମରେ ଏଠି ଜଗୁଥିଲେ, ଆଜି ଇଭିନିଂରେ ବି ଥିଲେ, କିନ୍ତୁ ଇନ୍ସିଡେଣ୍ଟ ହେଲା ବେଳକୁ କେହି ନାହାନ୍ତି। ଏ ଜାଗା ଗୋଟେ ବ୍ଲାକ୍ ସ୍ପଟ୍ ବୋଲି ସମସ୍ତେ ଜାଣିଛନ୍ତି, ଏଠି ଚୋରି ବି ହେଉଛି, ସେଥିପାଇଁ ଏଠି ଥାନା ତରଫରୁ ଗୋଟେ ଏଠି ଗୋଟେ ପୋଲିସକୁ ବି ଜଗିଆ ହେଇଛି, କିନ୍ତୁ ସେ ଆଜି ଯାହା ପବ୍ଲିକ କହିବା କଥା, ଅଧଘଣ୍ଟା ଆଗରୁ ଥିଲା, ଚୋରିର ଟାଇମ୍ରେ କାହିଁ ନଥିଲା, ସେଇଟା ପୋଲିସର ମାନେ ପୋଲିସର ତା'ର କ'ଣ ସାମଞ୍ଜସ୍ୟ ଅଛି ସେଇଟା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।